ଆମର ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ଯେଉଁ ଆଗାମୀ ଦୀପାବଳି ଓ କାଳୀ ପୂଜା ଉପଲକ୍ଷେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ଏଠି ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଯୋଗ ଦେଇଥିଲୁ। ଏଠି ବିଭିନ୍ନ ବିଷୟ ଆଲୋଚନା ପରେ ଆମର ଯାହା ଭୂମିକା ଅଛି ପୋଲିସର, ସେଇଟା ମେନଲି ହେଉଛି ଭିଡ଼ ନିୟନ୍ତ୍ରଣ କରିବା, ଲୋକଙ୍କୁ ହାସଲ ଫ୍ରି ଦର୍ଶନ କରାଇବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଏବଂ ଯେଉଁ ପ୍ରସେସନ୍ ଯାଏ ସତ୍ୟବାଦୀରୁ ଆମର ସରି ବୀରଗୋବିନ୍ଦପୁରରୁ ଯେଉଁଟା ଯାଏ ଚନ୍ଦନପୁର ପର୍ଯ୍ୟନ୍ତ ଯେଉଁ ପ୍ରସନ୍ନ ଯେ ତାକୁ କେମିତି ସୁରୁଖୁରୁରେ, ଯେହେତୁ ଏଇଟା NH ଉପରେ ଯାଉଛି ଗୋଟେ ବ୍ୟସ୍ତବହୁଳ ସଡ଼କ NH 316ଟା, ତେଣୁ ତା ଉପରେ କେମିତି ସୁରୁଖୁରୁରେ ଯାଇକି ରାଲି ପହଞ୍ଚିବ ସେଠି, ସେଇଟା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ମେନଲି ଆମର ଫୋକସ୍ ରହିବ ଲୋକମାନେ ବିନା ଠେଲାପେଲାରେ ବିନା ବାଧାରେ ଯେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ, ଏବଂ ରାଲି ବେଳେ ରାଲିକୁ ଆମର ଯେମିତି ଏସ୍କର୍ଟ କରିକି ନେବା କଥା, ରାଲିର ଆଗରେ ପଛରେ ଲୋକ ରହିବେ, ହେଡ଼୍ ଆଣ୍ଡ ଟେଲ୍କୁ କଭର୍ କରିବେ, ମିଡ଼ିଲରେ ମଧ୍ୟ ଲୋକ ରହିବେ। ତା ବାଦ ଆମର ହେଉଛି ଟ୍ରାଫିକ୍, ଯେଉଁ ପାର୍କିଂ ମେନଲି ହେଉଛି ପାର୍କିଂ, ପାର୍କିଂ ପାଇଁ ଆମର ଯାହା ଆମେ ଜାଗା ନିଷ୍ପତ୍ତି ନେବୁ କେଉଁଠି କେମିତି ପାର୍କିଂ ହେବ, କମିଟି ସାଙ୍ଗରେ ଆଲୋଚନା କରିକି ନିଷ୍ପତ୍ତି ନିଆ ହେବ। ତା ବାଦ ରହୁଛି NH ଉପରେ ଟ୍ରାଫିକ୍ ନିୟନ୍ତ୍ରଣ, ସବୁ ପ୍ରକାର ଆମର ବନ୍ଦୋବସ୍ତକୁ ବି ଆମେ ଗୋଟେ ଆରେଞ୍ଜମେଣ୍ଟ କରିବୁ ସେଇଟା। ଆଉ ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ପୂଜାଟା ଏବଂ ଉତ୍ସବଟା ଖୁବ୍ ସୁରୁଖୁରୁରେ ସମାପ୍ତ ହେବ। ଆଗାମୀ ଦିନରେ ଯେଉଁ ମାଆଙ୍କର ଦକ୍ଷିଣକାଳୀଙ୍କ ପୀଠରେ ବୀରଗୋବିନ୍ଦପୁରରେ ଯେଉଁ ପୂଜା ପାର୍ବଣର ମାଆଙ୍କର ପାର୍ବଣରେ ବିଧିବଦ୍ଧ ଭାବରେ ରାସ୍ତା ପରିମଳ ଆଉ ଆମର ଯେଉଁ ଗମନାଗମନ ପାଇଁକା ଇଲେକ୍ଟ୍ରିଫିକେସନ୍ ଏବଂ ଆମର ଶାନ୍ତି ଶୃଙ୍ଖଳା ପାଇଁକା ବିଧିବଦ୍ଧ ଭାବରେ ଯୋଜନା ନିଆଯାଇଛି, ସେ କିଭଳି ଭାବରେ ଏବଂ ଆମର ଏଠିକାର ଯେଉଁ ଗୋପାଳକୃଷ୍ଣ ଯୁବକ ସଂଘର ରହିଛି ତା'ର ମଧ୍ୟ ବଡ଼ ସହାୟତା ନେବା ପାଇଁକା ପ୍ରଶାସନିକ ଅଧିକାରୀ ସମସ୍ତେ ଆହ୍ୱାନ କରିଛନ୍ତି। ଶାସନ ପ୍ରଶାସନର ମିଳିତ ଉଦ୍ୟମରେ ଏବଂ ସର୍ବୋପରି ଏ ଅଞ୍ଚଳବାସୀଙ୍କର ଅକୁଣ୍ଠ ସହଯୋଗ ଏବଂ ବୀରଗୋବିନ୍ଦପୁର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁକା ବିଧିବଦ୍ଧ ଭାବରେ ଯୋଜନା ନିଆଗଲା ଏବଂ ସମସ୍ତେ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏ ମାଆଙ୍କ ପାର୍ବଣକୁ ଭଲସେ ପାଳିବା ପାଇଁକା। କୋଭିଡ଼ ପରେ ଏଇଟା ବୋଧେ ବଡ଼ ପର୍ବ କରାଯିବ ଦୀର୍ଘ ବ୍ୟବଧାନ ଭିତରେ, ତେଣୁ ଆକୁ ସମସ୍ତଙ୍କୁ ନିବେଦନ ମାଆଙ୍କ ଏ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କରିବା ପାଇଁକା ମୋର ଦୁଗଲ ପଞ୍ଚାୟତ ତରଫରୁ ଏଇଟା ମଧ୍ୟ ନିବେଦନ। ମା ଦକ୍ଷିଣକାଳୀଙ୍କ ପୂଜା ଯେଉଁ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଯେଉଁ ସରିବ, ସେଥିପାଇଁ ଆଜି ବୀରଗୋବିନ୍ଦପୁର ଆମର ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୈଠକ ହୋଇଥିଲା, ସେଥିରେ ସମସ୍ତ ଅଫିସିଆଲ୍ସ ଏବଂ ତାଙ୍କର ଗ୍ରାମବାସୀ କମିଟି ବୃନ୍ଦ କିଭଳିଆ ମାଆଙ୍କର ପୂଜା ଭଲ ଭାବରେ ହୋଇପାରିବ ସେଥିପାଇଁ ବୈଠକରେ ବହୁତ କିଛି ନିଷ୍ପତ୍ତି ନିଆଯାଇଛି। ଯେଭଳିଆ ଭକ୍ତମାନେ ଯେଭଳିଆ ସୁରୁଖୁରୁରେ ଆସିକି ଦର୍ଶନ କରିପାରିବେ ଏବଂ ମାଆଙ୍କର ଯେଉଁ ଭସାଣୀ ଯାତ୍ରା ମଧ୍ୟ ଠିକ୍ ଭାବରେ ହୋଇପାରିବ ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ନାଇଁ ଆମର ପାନୀୟ ଜଳଠୁ ଆରମ୍ଭ କରି ଆମର ଟ୍ରାଫିକ୍ ବ୍ୟବସ୍ଥା, ଯେଉଁ ଫାୟାର୍ର ଟିମ୍, ସମସ୍ତେ କିଭଳି ଉପସ୍ଥିତ ରହି ତାଙ୍କର ସର୍ଭିସ୍ ଦେବେ ଏବଂ ଗାଁ କମିଟି ମଧ୍ୟ ସେଥିରେ ସାହାଯ୍ୟ କରିବ, ସେଥିପାଇଁ ଯାହାଫଳରେ କି ମାଆଙ୍କର ପୂଜା ଭଲ ଭାବରେ ହୋଇପାରିବ ଏବଂ ସମସ୍ତେ ଦର୍ଶନାର୍ଥୀ ମଧ୍ୟ ଯେଉଁ ଭକ୍ତମାନେ ଆସିବେ ତାଙ୍କର ମଧ୍ୟ ସୁବିଧା ଯାଇପାରିବେ, ତା ପାଇଁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି।